ମୋର 2 ମାସ ହଉଥିଲା ତାପରେ ମୁଁ ଏଠି ଚାରିଦିନ ମୁଁ ଟୋଟାଲି ଖାଇପାରିଲିନି ଟୋଟାଲି ଖାଇନି ନ ଖାଇକି ମୁଁ ପଡ଼ିଥିଲି ତାପରେ ଗୋଟେ ରାତିରେ ଗୋଟେ ଚୋର ଆସିଥିଲା ତ ସେ ରାତିରେ ନାଇକି ସେ ଦିଦି ଯେତେବେଳେ ଚିଲେଇଲେ ସେ ଟାଇମ୍ରେ ମୁଁ ନାଇକି ପୁରା ଡରିକି ନାଇକି ମୁଁ ପୁରା ଉଠି ପଡ଼ିଲି ତେଣୁ ମୋର ମିସ୍କ୍ୟାରେଜ୍ ହେଇଗଲା ତ ଆପଣ କେତେ ମାସର ଗର୍ଭବତୀ ରହିଥିଲେ ମୁଁ 2 ମାସ ହଉଥିଲା 2 ମାସ ହଉଥିଲା ତ ସେଦିନ ମୁଁ ଡରିକି ଯେତେବେଳେ ଉଠି ପଡ଼ିଲି ମୋର ମିସ୍କ୍ୟାରେଜ୍ ହେଇଗଲା ସେଦିନ ତାପରେ ଆପଣ ଚିକିତ୍ସା ପାଇଁ ମଧ୍ୟ ଯାଇଥିଲେ ଆପଣଙ୍କର ଦେହ ବହୁତ ସିରିୟସ୍ ରହିଥିଲା ଏବଂ ଆପଣ ପୁଣି ଥରେ ଆସି ଆନ୍ଦୋଳନରେ ବସିଛନ୍ତି ତ ଆଜି ଆପଣଙ୍କ ପରିସ୍ଥିତି ବୁଝିବା ପାଇଁ କେହି ବି ପହଞ୍ଚିଛନ୍ତି କି ଆପଣଙ୍କ ପାଖରେ ନାଇଁ କିଏ ପହଞ୍ଚି ନାହାନ୍ତି ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ ଆଉ ଗୋଟେ ମାନେ ଆମେ ଏତେ କଷ୍ଟରେ ଅଛୁ ଆଉ ଏତେ କଷ୍ଟ ସହିଛୁ କିଛି ତ ଗୋଟେ ଆମ ପାଇଁ ଟିକେ ଦୟା କରନ୍ତୁ ଆଉ ଅତି ଶୀଘ୍ର ଆମକୁ ଗୋଟେ ମାନେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଯେମିତିକି ଆମେ ଯାଇକି ଆମ ପରିବାରକୁ ଛାଡ଼ିକି ଆସିଛୁ ମ୍ୟାଡ଼ାମ୍ ପିଲା ଛୁଆ ଅଛନ୍ତି ଆମର ମାନେ ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକି ଆସିଛୁ କେତେ ଦିନ ପୁଣି ଏଠି ପଡ଼ିକି ରହିବୁ ମ୍ୟାଡ଼ାମ୍ ଆମେ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ସେ ଟିକେ ଆମର ଦୁଃଖ ବୁଝନ୍ତୁ ଆଉ ଅତି ଶୀଘ୍ର ଆମକୁ ଆସିକି ଦେଖା କରନ୍ତୁ ଆଉ ଆମକୁ କିଛି ତ ଗୋଟେ କହିକି ଯାଆନ୍ତୁ।